ଆଲୋ ଝିଅ। ହଁ। ଆଉ ତୁ ପଇଡ଼ ଧରିଛୁ, କ'ଣ କରିବୁ? ଦେଖିବୁ, ପଇଡ଼ ଆଉ ଅଗର ଅଗର ପାଉଡର ରେ ଗୋଟେ ବଢିଆ ଜିନିଷଟେ ବନେଇଦେବି, ଦେଖିବୁ, ଖାଇବୁ। ଆଜି ଯାଏଁ ମୁଁ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ବନେଇଛି, ଏତେ ଟାଇମ୍ ମୋତେ କେବେ ବି ଲାଗିନି। ମାନେ ସନ୍ଧ୍ୟାରେ ଷ୍ଟାର୍ଟ କଲି ବନେଇବା, ସନ୍ଧ୍ୟା ଯାଇ, ରାତି ଯାଇ, ତାପର ଦିନ ସକାଳେ ଯାଇକି ମୋ ଭିଡ଼ିଓ ଏଣ୍ଡ ହେଲା। ବନେଇବା ତ ଭିଡ଼ିଓ ବହୁତ ସହଜ ଥିଲା, ଏତେ କିଛି କ୍ରିଟିକାଲ ନଥିଲା କି ଏତେ ଟାଇମ୍ ଟେକିଂ ବି ନେବାର ନଥିଲା। କିନ୍ତୁ ଯେହେତୁ ପୁଅର ଦେହ ଖରାପ ଥିଲା ଆଉ ସେ ମୋତେ ଜମା ବି ଛାଡ଼ୁନଥିଲା, ତ ସେଥିପାଇଁ ବନେଇବା ବହୁତ ଡେରି ହେଇଯାଇଥିଲା। ଏ ପଇଡ଼ ପୁଡ଼ିଂ ବନେଇବା ବହୁତ ସହଜ। ପ୍ରଥମେ ପଇଡ଼ରୁ ପାଣି ବାହାର କରିଦେଲି। ତାପରେ ତାକୁ ଟିକେ ଉଷୁମ ହେବା ପାଇଁ ଛାଡ଼ିଦେଲି। ସେ ଟିକେ ନଖ ଉଷୁମ ହେଲା ପରେ ସେଥିରେ ଚିନି ପକେଇଲି, କାରଣ ମିଠା ଲାଗିବ। ଆଉ ସେଥିରେ ଗୋଟେ ଚାମଚ ଅଗର ଅଗର ପାଉଡ଼ର ଦେଇକି ତାକୁ ଜମେଇବା ପାଇଁ ଛାଡ଼ିଦେଲି। ଏପଟେ ଗୋଟେ ପ୍ୟାନ୍ରେ କ୍ଷୀର ଦେଇ ଚିନି ଦେଲି ଆଉ ପୁଣି ଥରେ ତାକୁ ଜମେଇବା ପାଇଁ ଗୋଟେ ଚାମଚ ଅଗର ଅଗର ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏଠି କ୍ଷୀରକୁ ମୁଁ ଛାଣି ଦେଇଥିଲି ଆଉ ଯେଉଁ ଜମେଇକି ରଖିଥିଲି ପଇଡ଼ ପାଣି, ତାକୁ ମଧ୍ୟ ୟା ଉପରେ ଦେଇ ଦେଇଥିଲି। ଆଉ ସୁନ୍ଦର ଦେଖାଯିବ ବୋଲି କିଛି ଚେରି ଦେଇ ଦେଇଥିଲି। ଦେଖୁଛନ୍ତି ତ, କେତେ ସହଜ? କିଛି ଘଣ୍ଟା ପରେ ରେଡ଼ି ହେଇଯାଇଥିଲା ମୋ ପଇଡ଼ ପୁଡ଼ିଂ, ଯେଉଁଟାକି ବନେଇବା ମୋତେ ଏତେ ଟାଇମ୍ ଲାଗିଗଲା।